এতে খরা এই খরারে সলা মଣିষটা মরিଯିବ ପାଟିରୁ ଛେପ ବି ବାହାରୁ ନାହିଁ। ଆରେ ରେ ରେ ରାଧେ କୃଷ୍ଣ ଆଉ ଟିକେ ଦୂର ଯାଇ ଦେଖେ ଏତେ ଖରା। ଆହାରେ ଆହାରେ ଭାରି ଖରା ମୋର ଦେହ ଜାଳ ହୋଇଗଲା। ଆହାରେ ଭାରି ଖରା ମୋର ଦେହ ଜାଳ ବୋହିଗଲା। ବୈଶାଖର ବଡ଼ ଖରା ଦେହ ହୋଇଗଲା ଓଦା ହୋଇଗଲା ବড় ଝମେଲା। আরে হইগলা বড় ঝমেলা। আহারে ভারি করা মর দেহ জাল বইগলা। আহারে ভারি করা মর দেহ জাল বইগলা। জল পরা ষণ্ড কাম করে লন্ড ভণ্ড নাটর শকুনি মনাটে দণ্ড পানি। ঘর ঘর ভিতরে কলি মূল গাই দেখুথায় বসি গোপালা। আহারে ভারি খরা বড় দেহ জাল বহিগলা। আহারে ভারি খরা বড় দেহ জাল বহিগলা। রাধে কৃষ্ণ মন ହେଉଛି ଦଣ୍ଡ ପାଣି ଷଣ୍ଢ। ମୋ କଥାଟା ବହୁତ ସୁନ୍ଦର ହେଲେ କାମଟା ମୋର ଲଣ୍ଡ ଭଣ୍ଡ। ଆରେ ମୋ ଜ୍ୱାଇଁ ପୁଅ ନୃସିଂହ ମୋତେ କାହିଁକି ଡାକିଛନ୍ତି ଭଣଜା ସହିତ ଯାଏ ସାକ୍ଷାତ ଟିକେ କରିବି। ଓ ଜ୍ୱାଇଁ ପୁଅ ନୃସିଂହ କୁଆଡ଼େ ଗଲ ଭଣଜା? ମାମୁଁ ମୋ ସୁପ୍ରଣାମ ଘେନା କରନ୍ତୁ ମାମୁଁ। ସୁଖ ଶାନ୍ତିରେ ରହିଥା ଭଣଜା ଭଲରେ ଥା ବାପା। ମାମୁଁ ଜ୍ୱାଇଁ ପୁଅ ମୋତେ କାହିଁକି ବାପା ଡାକିଛ? କଣ ପାଇଁ ଡାକିଛ ବାପା? ନିଶ୍ଚୟ କହିବି ମାମୁଁ। ହଁ ବାପା କହିଲେ ସିନା ଜାଣିବି ମୋ ଜ୍ୱାଇଁ ପୁଅ। ଆଜି ଭଳି ଏ ପବିତ୍ର ଦିବସରେ ମୁଁ ନିଜକୁ ନିଜ ଏକ ନିଷ୍ପତ୍ତି ନେଇଛି ମାମୁଁ। ଆରେ ରାଧେ କୃଷ୍ଣ କି ନିଷ୍ପତ୍ତି ନେଇଛ ବାପା? ତୁମେ ତ ଜାଣିଛ ମାମୁଁ ସେଇଦିନ ତ୍ରେତା ଯୁଗେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ ଜ୍ୱାଇଁ ପୁଅ ଅନୁଜ ଭରତ ଅଯୋଧ୍ୟାର ରାଜ ସିଂହାସନ ରାଜମୁକୁଟକୁ ସୁରକ୍ଷିତ ଦେଇ ସେ ପୂଜା କରିଥିଲେ ମାମୁଁ। ପୂଜା କରିଥିଲେ ଜ୍ୱାଇଁ ପୁଅ? ଠିକ୍ ସେହିପରି ବାଲ୍ୟ କାଳରେ ସ୍ୱର୍ଗୀୟ ପିତାମାତାଙ୍କୁ ମୁଁ କଥା ଦେଇଛି। ଆରେ ରାଧେ କୃଷ୍ଣ କି କଥା ଦେଇଛ ମୋ ଜ୍ୱାଇଁ ପୁଅ? ଯେଉଁଦିନ ମୋ ଭାଇ କିରଣ କିଶୋର ଅବସ୍ଥାକୁ ଆସିବ ସେଇଦିନ ରାଜ ସିଂହାସନ ଏ ରାଜମୁକୁଟ ଅର୍ପଣ କରିବି। ଆଜି ସେହି ନିଷ୍ପତ୍ତି ନେଇଛି ମାମୁଁ। ଆଉ ତା ସହିତ ଆଉ ଏକ ସୁବିଚାର କରିଛି ମାମୁଁ। ଆରେ ରାଧେ କୃଷ୍ଣ କି ସୁବିଚାର ନେଇଛ ମୋ ଭଣଜା? ଜ୍ୱାଇଁ ପୁଅ ମଣିପୁର ରାଜନ ମୋ ସତ୍ୟ ବଚନ ମନ କଥା ଆଜି ମୁझे କରୁଛି ବଖାଣ। ମଣିପୁର ରାଜନ ମୋ ସତ୍ୟ ବଚନ ମନ କଥା ଆଜି ମୁझे କରୁଛି ବଖାଣ।
ଭାଇ ମୋର କିରଣର ହେବ ବାହାଘର ଭାଇ ମୋର କିରଣର ହେବ ବାହାଘର ଏହି ନିଷ୍ପତ୍ତି ମାମୁଁ ଜଇଁ ପୁଅ ନଗର ନଗର ବୁଲି ଖୋଜି ମୁଁ ଆଣିବି ପିତା ମାତାଙ୍କ ବଚନ ପାଳନ କରିବି ନଗର ନଗର ବୁଲି ଖୋଜି ମୁଁ ଆଣିବି ପିତା ମାତାଙ୍କ ବଚନ ପାଳନ କରିବି ରୂପବନ୍ତୀ ସୁକୁମାରୀ ରୂପବନ୍ତୀ ସୁକୁମାରୀ ବହୁ ଆଣିବି ମୋ ଘର ଭାଇ ମୋର କିରଣର ହେବ ବାହାଘର ଭାଇ ମୋର କିରଣର ହେବ ବାହାଘର আরে রে রে রাধে কৃষ্ণ জয় পুଅ ମୁଁ এই নিষ্পত্তি নেবা আগরু মো ঝিও অগ্নিশিখাকু জনাইছ কি নাই ନା ମାମୁଁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ମାମୁଁ আরে রে রাধে কৃষ্ণ মো ঝিওকু ন জনাই তুমি এই নিষ্পত্তি নেইছ ভণেজা କ'ଣ କହୁଛ ମାମୁଁ মো ঝিও কথা তো জানিছ মো ঝিও হচ্ছে অগ্নিশিখা ମାମୁଁ গোটিয়ে জ্বলন্তা অগ্নি সেই অগ্নিরে পুଣି তুমি ଦେଇଛ ঘিଅକୁ ঠালি ମାମୁଁ ଯିବା ଶଗଡ଼ରେ ଗୋଡ଼କୁ ଦେଇଛ ପୁରାଇ କ'ଣ କହୁଛ ମାମୁଁ ନାଗ ସାପ ମୁଣ୍ଡରେ ତୁମେ ଭଣଜା ଦେଇଛ ହସ୍ତଟା ମାରି এই ଜାଗାରେ ତୁମେ ନ ମରିବ ଯାଉ କିଏ ମରିବ ମାମୁଁ କାହିଁକି ଏପରି ଅନର୍ଥ କଥା କହୁଛ ମାମୁଁ ସତରେ ତୁମେ କ'ଣ ଜାଣିନ ମାମୁଁ ତୁମ ଝିଅ ମହାରାଣୀ ଅଗ୍ନିଶିଖା ହେଉଛନ୍ତି ଏକ କାଳନାଗୁଣୀ କାଳ ନାଗୁଣି ସେ ହେଉଛନ୍ତି ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ତାଙ୍କରି ପାଖରେ ଯଦି ଏ ମୋ ନିଷ୍ପତ୍ତିକୁ ଉପସ୍ଥାପନ କଲେ ଚାଲିପଡ଼ି ଭସ୍ମ କରିଦେବେ ମାମୁଁ ଚାଲିପଡ଼ି ଭସ୍ମ କରିଦେବେ ଏଣୁ ବିନମ୍ର ଅନୁରୋଧ କରୁଛି ତୁମ ପାଦ ତଳେ ପଡ଼ୁଛି କେବେ ହେଲେ ଏ ମୋ ନିଷ୍ପତ୍ତିକୁ ତାଙ୍କରି ପାଖରେ ଉପସ୍ଥାପନ କରିବେନି ମାମୁଁ କେବେ ହେଲେ କରିବେନି ନା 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 ମୁଁ ପରା ତା ବାପା ଅଛି ତା ବାପା ଥାଉ ଥାଉ ମୋ ଝିଅ କେମିତି ଏଇ କଥା ଜଣା ନାହିଁ ଏଇ କଥା ମୋ ଝିଅ ଜାଣିବା କଥା ହଁ ନା ନା ମୋ ଝିଅକୁ ଡାକୁଛି ଆଲୋ ମୋ ଅଗ୍ନିଶିଖା ନା ମାମୁଁ ଏପରି ଅନର୍ଥ କରନି ମାମୁଁ କୁଆଡ଼େ ଗଲୁ ଲୋ ଝିଅ ଏପରି ଅନର୍ଥ କରନି ତୁମ ପାଦ ତଳେ ପଡ଼ୁଛି ଚୁପ କର ତୁମ ପାଖରେ ମୋ ନେହୁରା ଝିଅକୁ ଅଛି ନ ଜଣାଇ ତମେ ଏଇ ନିଷ୍ପତ୍ତି ନେଇଛ ତୁମ ପାଖରେ ନେହୁରା ଅଛି ମାମୁଁ ଆରେ ତୁମେ ବୁଝୁନ କାହିଁକି? ଆଲୋ ଝିଅ କୁଆଡ଼େ ଗଲୁ ଲୋ ମୋ ଅଗ୍ନିଶିଖା ଝିଅ ମୋ ଗୁଣବନ୍ତୀ ଝିଅ ଭଲରେ ଥମା ସୁଖ ଶାନ୍ତିରେ ରହିଥାଲ ମୋ ଗୁଣମନ୍ତ ଝିଅ ଏତେ ଉଚ୍ଚ ଚିତ୍କାର ଡାକୁଛ କାହିଁକି ସତେ ଯେମିତି କି ଆକାଶରେ ଚିଣ୍ଡି ବାଦ୍ୟ ତଲେ ଖସି ପଡ଼ିଲା ବୋଲି ଶିଖା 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 କଣ ହେଇଛି ତୁମର କଣ ହୋଇଛି ଏଇଠି ଛେନା ଗୁଡ଼ ହୋଇଛି ଖାଇବୁ ଖାଇବୁ
ମୁଁ ଭଲ ଭାବରେ ପଚାରୁଛି କଣ ହେଇଛି କଥା ଭଲ ଭାବରେ ବୁଝେଇ କୁହ। ଆଲୋ ଅଗ୍ନିଶିଖାମା ତୁ ଏ ମଣିପୁର ରାଜ୍ୟରେ ଅଛୁ କି ନାହିଁ ଲୋ? ଏ ମଣିପୁର ରାଜ୍ୟର ମୁଁ ମହାରାଣୀ। ଆରେ ରାଜ୍ୟ ଭିତରେ ନଥିବି ତ ଆଉ କୁଆଡେ ଯିବି ଡାଡି? ଏଇ ରାଜ୍ୟରେ ଥାଇବି ମା ତୁ କିଛି ଭଲ ମନ୍ଦ ତୋତେ ଜଣା ନାହିଁ ଡାଡି। ଖାଲି ତୁ ଆରେ କଥାଟା ମତେ ଭଲ ଭାବରେ ବୁଝେଇକି ନ କହିଲେ ମୁଁ କେମିତି ଜାଣିପାରିବି କଣ ହେଇଛି? କାହିଁକି ଏମିତି ଉଚ୍ଚ କୋଟିରେ ଚିତ୍କାର କରି କହୁଛି ମତେ କୁହ କଣ ହେଲା? ସରକାରୀ ଫ୍ୟାସନ ଯୁଗ ଆସିଲା ଫ୍ୟାସନ ହୋଇ ଘରେ ଥିବା ଯୁଗ। ଡେଡେ ଆରେ ମୋ ପାଖରେ ସମୟ ନଷ୍ଟ ନ କରି କଣ ହେଇଛି କଥାଟା ଭଲ ଭାବରେ ବୁଝେଇକି କୁହ। ଆଲୋ ମା ଅଗ୍ନିଶିଖା ଆମ ଜୟୀ ପୁଅ କଣ ହେଇଛି ତାଙ୍କର? ନା ନା ସାନ ଭଣଜା କିରଣର ମୁଁ କିରଣର କଣ ହେଲା? ତୋ ଦିଅର ମୁଁ ଦିଅର କଣ ହେଇଛି? ତାଙ୍କର ବାହାଘର ନିଷ୍ପତ୍ତି ନେଇ ସାରିଲେଣି ଲୋ ମା। ବାହାଘର? ହଁ। ଅଗ୍ନିଶିଖା ସାମନ୍ତରାୟ ମୁଁ ଦେଖିବାକୁ ଭାରି ସୁନ୍ଦରୀ ହେଲେ ମୋ ଚରିତ୍ରଟା ଗୋଟିଏ ଧାରୁଆ ଛୁରୀ ମୁଁ ବୁଝିଥିଲେ ସୁନାହରି ମୋ ଇଚ୍ଛା ଯେ ପ୍ରତିବାଦ କରେ ମୁଁ ରାଗି ଯାଏ ରାଗରେ ନିଆଁ ଚଳେ ସେହି ନିଆଁରେ ଜଲି ପୋଡ଼ି ପାଉଁଶ କରିଦିଏ। ମଣିପୁର ମୌନମଣି ବାପା ଯାହା କହିଲେ ତାହା କଣ ସତ? ମହାରାଣୀ ତୁମ ବାପା ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ସତ ମହାରାଣୀ। এই নিষ্পত্তি নেবা ପୂର୍ବରୁ ତମେ ତାର ମହାରାଣୀ ଅଗ୍ନିଶିଖାର ପରାମର୍ଶ ନେବା କଣ ଉଚିତ ନଥିଲା? ଏ ମହାରାଣୀ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ତୁମରି ଅନୁମତିକୁ ଆବଶ୍ୟକ ମନେ କରିନି ମହାରାଣୀ। ଆରେ କାହିଁକି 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 ଜାଣିଛ? କହିଯାଅ। ଗ୍ରାମର ବାହାରେ ଥିବା ଶ୍ରୀୟା ଚାଣ୍ଡାଲୁଣୀକୁ ଆଜି ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ଭାବରେ ସଜେଇଲି। ବଡ଼ଦେଉଳ ଲକ୍ଷ୍ମୀ ଠାକୁର ସେଦିନର ବଣରେ ବୁଲୁଥିବା ଶୂର୍ପଣଖାକୁ ଆଜି ରାମଚନ୍ଦ୍ରଙ୍କ ସୀତା ଦେବୀ ରୂପରେ ସଜେଇଲି। ଆଚ୍ଛା ତଥାପି ତମ ମନ ବୁଝିଲାନି ମହାରାଣୀ, ତଥାପି ତମ ମନ ବୁଝିଲାନି। ଆଉ ଜାଣିଛ ମହାରାଣୀ କହିଯା କହିଲି ପରା ଯେଉଁ ନାରୀ ତା ସ୍ୱାମୀର ଦୁଃଖ ସୁଖର ସାଥୀ ହୋଇଥାଏ ସାଥୀ ହୋଇଥାଏ ସେ ହେଉଛି ଅର୍ଦ୍ଧାଙ୍ଗିନୀ। ଯେଉଁ ନାରୀ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରତିବାଦ ଉପରେ ପ୍ରତିବାଦ କରିଥାଏ ସେ ହେଉଛ ତୁମେ କଳଙ୍କିନୀ ମହାରାଣୀ, ସେ ହେଉଛ ତୁମେ କଳଙ୍କିନୀ। ତମେ ମତେ ଏମିତି କହିପାରିଛ? ତମେ ମତେ ଏମିତି କହିପାରିଛ? ଆରେ ଏମିତି ନେବେ ମୋ ଦିଅର କିରଣ ବାବୁର ବୟସ କେତେ ଯେ ଏ ବୟସରେ ବାହାଘର କରିବା ପାଇଁ ତୁମ ମୁଣ୍ଡରେ କାହିଁକି ଚିନ୍ତା ପଶୁଛି? ଆରେ ମୁଁ ପରା କିରଣ ବାବୁର ଅଳିଅଳ ଭାଉଜ ଅଛି। ସମୟାନୁକ୍ରମେ ଭଲ ପ୍ରସ୍ତାବ ଦେଖି ଭଲ ଝିଅ ଦେଖି ମୁଁ କ'ଣ ମୋ ଦିଅର ବାବୁର ବାହାଘର କରାଇପାରିବି ଯେ? ଏଥିରେ ତୁମେ କାହିଁ ମୁଣ୍ଡ ପୁରଉଛ? ଏଥିରେ ତୁମେ କାହିଁ ମୁଣ୍ଡ ପୁରଉଛ? ଆଉ ଅଯଥାର ମୂଲ୍ୟବାନ ସମୟଟାକୁ ନଷ୍ଟ କରୁଛ ନଷ୍ଟ। ସତରେ ମହାରାଣୀ କେଉଁ ଉପାଦାନରେ ତୁମେ ଗଢ଼ା ହୋଇଛ, କେଉଁ ଗୁଣରେ ତୁମେ ଭାଉଜ ଆଜି ପର୍ଯ୍ୟନ୍ତ ମୁଁ ପରିକଳ୍ପନା କରିପାରିଲିନି। ତମେ କାହିଁକି ପରିକଳ୍ପନା କରିବ?
ତମେ କାହିଁକି ପରିକଳ୍ପନା କରିପାରିବ ପରିକଳ୍ପନା କିନ୍ତୁ ମହାରାଣୀ ଆଜି ଯେ ମୁଁ ପ୍ରତିଶ୍ରୁତିବଦ୍ଧ ରାଜା ଦଶରଥ ହୋଇସାରିଛି ପ୍ରତିଶ୍ରୁତିବଦ୍ଧ ବାଲ୍ୟକାଳରେ ସ୍ୱର୍ଗୀୟ ପିତାମାତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେଉଁଦିନ ମୋ ଭାଇ କିରଣ କିଶୋର ଅବସ୍ଥାକୁ ଆସିବ ସେଇଦିନ ଏ ପାଖ ପଡ଼ୋଶୀ କେଉଁ ରାଜ୍ୟର ରାଜକୁମାରୀ ସହିତ ବାହାଘର କରି ଏ ରାଜ ସିଂହାସନ ଏ ରାଜମୁକୁଟ ଅର୍ପଣ କରିବି କଥା ଦେଇଛି ମହାରାଣୀ କଥା ନିଶ୍ଚୟ ରଖିବି ଯାହା ଇଚ୍ଛା ତାହା କରିଯାଅ ନିଜ କର୍ମ ଧରି ବୁଲୁଥାଅ ଆସୁଛି ମୁଁ ଯାଅ ଆସୁଛି ଯାଅ କହିଲି ଅଧିକ ସମୟ ବାର୍ତ୍ତାଳାପ କରିବା ପାଇଁ ମୋ ପାଖରେ ସମୟ ନାହିଁ ଆସୁଛି ମହାରାଣୀ ଯାଅ କହିଲି ଆସୁଛି ମୁଁ ଶୁଣ ଶୁଣ କହୁଛି हेलो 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 मो बताए बागुणे ए बागुणीटा बंजा उठे माने शिकार निश्चय करिब काईकि ना ए बागुणी बाए ए दुनिया रे कौनसी तार बार नाए আলো মাসিকা देखिले तुम गुणवंत ज्वाई तम झिया करे ठिया आवर साहस करंदिनी हेले आजी से मोह अगर जवाब दे आरंभ करले रे मोह अगर जवाब दे आरंभ करलेनी আলো মা জবাব দেবা আরম্ভ কলেনি আলো মাসিকা এই জায়গা যদি তো বাপ্পা দণ্ড পানি নথান্তা হেলে এই কথাটা যেতে দূর পর্যন্ত যাইথান্তা লো মা रे सेदी में बरा ए मणिपुर राज्य रे হলো মা तुमर अधा शासन अछि काकिना ए महाराजंकर गुप्त तथ्य হলো तम झिया को भलो भाବରେ जणेबोनी कि मु सेई व्यवस्था करी देई छी रेडी হলো মাসিকা এ ঝিওটা কাহার कार এ দণ্ড পানি ছন্দ रेडी হলো মা তুমি গোটি কথা মনে রাখিছ না ভুলি যাইছ আরে রে রে রে, রাধে কৃষ্ণ এ বুড়া বয়সরে রে মা স্মরণ শক্তিটা ধীরে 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 কমে যাଉଛି কোন মনে পড়িব ঠিক আছে রেডি তোমার যদি স্মরণ শক্তি কমি যাଉଛି ହଁ, ମା। তাহলে ମୁଁ ତୁମକୁ ମନେ ପକେଇ ଦଉଛି কোন রে মা ଆଜି ହେଉଛି ତମ ଝିଅ ଅଗ୍ନି ଶିଖାର কোন হইছে আজি এ ভগবান মো ঝিওর কোন হইছে ଜନ୍ମଦିନ জন্মদিন আজি মো ঝিও অগ্নি শিকার জন্মদিন আজি মো ঝিও অগ্নি শিকার জন্মদিন ତାଉ ରେଡି ତାଉ ସେତିକି ଖୁସି କାହିଁକି ନା ଆଜି ତମ ଝିଅ ଜନ୍ମଦିନ ଉପଲକ୍ଷେ ଆଲୋ ମା। ଏ ରାଜମହଲରେ ନାଚ ଗୀତ ଖାଇବା Yes, ପିଇବା yes. ଓ, Yes, Roma. କେତେ ଧୁମଧାମରେ ହବ Hello, ma. ଆଉ ତମର ସବୁ ତ ଖୁସି ଯଦି ଟିକେ ଏଇନେ ବାଡ଼ି ଦେବ ଠିକ ସେତିକି ବେଳେ ତ ଖୁସିଟା ନିଅଣ୍ଟ ପଡ଼ିବ ଡେଡେ କିନ୍ତୁ ତା ପୂର୍ବରୁ ତୁମେ ତ ଭଲ ଭାବରେ ଜାଣିଛ ପ୍ରତ୍ୟେକ ବର୍ଷ ତମ ଜନ୍ମଦିନ ଉପଲକ୍ଷେ ମୁଁ ଦେବଦେବ ମହାଦେବଙ୍କ ମନ୍ଦିରକୁ ଚାଲିଯାଏ Hello, ma. ଦର୍ଶନାର୍ଥେ ହଁ ମା ମନ୍ଦିର ଯାଉଲ ଏଣୁ ତୁମ ପାଇଁ ଛୋଟିଆ କାମଟିଏ ଆରେ ରେ ରାଧେ କୃଷ୍ଣ ମୋ ଝିଅ ପାଇଁ କାହିଁକି ଛୋଟିଆ କାମ କରିବି ମୋ ଝିଅ ଅଗ୍ନିଶିଖା ପାଇଁ ବଡ କାମ କରିବି ର ଝିଅ ନାଇଁ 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 ଆବଶ୍ୟକ ପଡ଼ିଲେ ମୁଁ ନିଶ୍ଚୟ କହିବି ଏଇ ଛୋଟିଆ କାମଟିଏ ଆଉ ସେ କାମଟି ହେଲା ତୁମେ ନା ମୋ ପାଇଁ ହଁ କିଛି ସୁବାସିତ କୁସୁମ ନେଇକି ଆସ ସେ ଫୁଲ ପୁଷ୍ପ ନେଇକି ଆସିଲେ ମନ୍ଦିର ପ୍ରାଙ୍ଗଣକୁ ଚାଲିଯିବି ଦର୍ଶନ କରି ଫେରି ଆସିବି ରାଧେ କୃଷ୍ଣ ଖାଲି ଫୁଲ ପାଇଲ ମା ମୋ ଝିଅ ଅଗ୍ନିଶିଖା ପାଇଁ ଆକାଶରୁ ଚାନ୍ଦ ଆଣି ପାଦ ଥରେ ଥୋଇଦେବି ନାଇଁ ରେ ଏଇନେ ମୋର ଚାନ୍ଦା ଆବଶ୍ୟକ ନାହିଁ ମୋ ପାଇଁ ଖାଲି ଫୁଲ ଟିକେ ଦରକାର ଅଛି ହଁ ମା ତେବେ ଠିକ ଅଛି ଆଜି ମୋତେ ବିଳମ୍ବ ହେଇଯାଉଛି ମାଲୋ ତୁମେ ନା ମୋ ପାଇଁ ଶୀଘ୍ର ଫୁଲ ଟିକେ ନେଇକି ଆସ ମୁଁ ସିଆଡ଼େ ସଜବାଜ ହେଇକେ
ତୁମ ଅପେକ୍ଷାରେ ରହିବି। ଯାଉଛି ଆସୁଛି। ଆରେ ମା ଶୀଘ୍ର ଯାଇ ଶୀଘ୍ର ଆସିବିଲ। ମୋ ନାଁ ହେଉଛି ଦଣ୍ଡ ପାଣି ଷଣ୍ଢ। ମୋ କଥାଟା ବହୁତ ସୁନ୍ଦର, ହେଲେ ମୋ କାମଟା ହେଲା ଲଣ୍ଡ ଭଣ୍ଡ। ଆରେ ରେ ରେ ଆମ ଜୟୀପ ନୃସିଂହ କଣ କହୁଛନ୍ତି? ସାନ ଭଣଜା କିରଣର ବାହାଘର କଥା। ବାହାଘର କରିଲେ କୋଉଆଡୁ ଭିକାରୀ ଝିଅଟା ଆଣିବ, ତାକୁ ଏଇ ରାଜ୍ୟରେ ଶାସନ କରିବା ପାଇଁ ଆସନଟା ଦେଇଦେବେ। ସେ ହେଇଯିବ ପାଟରାଣୀ। ଆଉ ମୋ ଝିଅ କଣ କରିବ? ଭିକାରୁଣୀ ହବ? ନା ନା, ଏଇ ରାଜ୍ୟରେ ମୋ ଝିଅ ହିଁ ପାଟରାଣୀ ହୋଇଯାଇଥିବ। ଏ ଦଣ୍ଡ ପାଣି ଷଣ୍ଢ ଥାଉ ଥାଉ କାହିଁକି ଏମିତି ହବ? ମୋ ନା ପରା ଦଣ୍ଡ ପାଣି, ଦିନେ ପାଲଟି ଯିବି ବିଷ ପାଣି। ଏମିତି ଘାଣ୍ଟି ଦେବି ତା 14 ପୁରୁଷ ପର୍ଯ୍ୟନ୍ତ। ହଁ, ମୋ ଝିଅ ପାଇଁ ନା, ମୋ ଝିଅ ମନ୍ଦିର ଯିବ। ମନ୍ଦିର ଯିବା ପାଇଁ ଫୁଲ ଆଣିବି। ଯାଏ ବାପା, ଫୁଲ ଯଦି ନ ଆଣିବି ମୋ ଝିଅଟା ବେଶୀ ରାଗିଯାଏ। ରାଗି ଝିଅ ନା।